এটা তো আর কোটে এটা তো সব 1500 1400 1500 স্কোয়ার ফুটের তিন তলা পাঁচ ঘর আউ বড় কনস্ট্রাকশন জায়গাটা কি এ জায়গার বি লোন আছে ঘর উপরে বি লোন আছে সাইড বিজনেস সব দেখা হচ্ছে প্রতি বর্ষ হোয়াইট দেখা হচ্ছে গভর্নমেন্ট দেখা হচ্ছে ট্যাক্স উপরে দেখা হচ্ছে প্রতি বর্ষ এ বর্ষ বি বন্ধা হয়েছে এই নভেম্বর মাসের বন্ধা হয়েছে সেটা বি সার কপি সবমিট করবি আর এ বর্ষ বি সব এ মাসের বি শো করবি কিস্তি ওয়াইজ শো করবি ମୁଁ ସବୁ ଇନକମ୍ ଟ୍ୟାକ୍ସ ଦେଖାଉଛି କିଛି ନାହିଁ ଏଠି ଚୋରା ଲୋକ ମୁଁ କିଛି କରୁନି ଗଭର୍ଣ୍ଣମେଣ୍ଟ ଜାଣିକିରି କରୁଛି ଘରଟେ କନଷ୍ଟ୍ରକ୍ସନ୍ କଲେ ବର୍ଷ ବର୍ଷ ଧରି ଘରଟେ କନଷ୍ଟ୍ରକ୍ସନ୍ ଲାଗୁଛି କେଉଁଠି ଚୋରେଇ କରିବି କାହାର ବ୍ଲାକ୍ ନେଇଛି କେଉଁଠୁ କେଉଁ ଥାନାରୁ କେଉଁ ଟଙ୍କାଟେ ମୁଁ ନେବାର ନାହିଁ କନଷ୍ଟେବଲ ଚାକିରି ଓସେଫ୍ରେ ଆଇଛି ଏଠି କ'ଣ ଆଉ ଅଛି ମୋର କହୁନାହାନ୍ତି ଆପଣ ବୁଝନ୍ତୁ ମୋ ଲାଇଫ୍ଟା ହେଉଛି କଷ୍ଟ କେତେ ଟଙ୍କା ଆପଣ ଜମା 5 ଲକ୍ଷ କିଛି 5 ଲକ୍ଷ ବି ଜଣଙ୍କର ଉଠେଇଛି ଏଗ୍ରିମେଣ୍ଟ ଅଛି ତା'ର କପି ବି ଅଛି ମୁଁ ତାକୁ ହ୍ୟାଣ୍ଡ ଓଭର କରିବି ରିସିପ୍ଟ ବି ଅଛି ସାର୍ଙ୍କୁ ଉଠେଇଛି ଏବେ ରିସେଣ୍ଟଲି ଉଠେଇଛି ତାକୁ ହ୍ୟାଣ୍ଡ ଓଭର କରିବି ଏ ଘରଟା ଲୋକ ରଖିବିନି ଏଗ୍ରିମେଣ୍ଟ କରିଥିଲା ସେ ଟଙ୍କାଟା ଫେରେ ଏବେ ଉଠେଇଛି ଆଉ 5 ଲକ୍ଷ ମୋର କିଛି ନାହିଁ 5 ଲକ୍ଷ ଉଠେଇଛି କ'ଣ ସବୁ ସବୁ ବ୍ୟାଙ୍କ ସହିତ ରିସିପ୍ଟ ଦେବି ହଁ ସବୁ ଟ୍ୟାକ୍ସ ବାନ୍ଧୁଛି ନା ଚାକିରି ସଙ୍ଗେ ନାହିଁ ମିଶେଷ ନାଁରେ ଦେଖୁଛି ଟ୍ୟାକ୍ସ ଦେଖ ପ୍ଲଟ୍ ମୁଁ କରୁନି ମିଶେଷଙ୍କ ଏକାଉଣ୍ଟରେ ଦେଖୁଛି ତାଙ୍କ ଟ୍ୟାକ୍ସ ଉପରେ ଇକ୍ରୋ କରୁଛୁ କୌଣସି ଏଠି କିଛି କରିବାର ନାହିଁ କିଛି ଲୁଚିବାର ନାହିଁ ଆପଣମାନେ ଏଠି ପ୍ରତ୍ୟେକ ଦେଖିବେ ମୁଁ ସାର୍ଙ୍କୁ ପୁରା କପୋର୍ଟ କରୁଛି।